ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କୁ ପୁଣି ନୂତନ ଭିଡ଼ିଓରେ ସ୍ୱାଗତ କରାଯାଉଛି। ଆଜିର ଆମେ ଯେଉଁ ଟପିକ୍ ନେଇକି ଆସିଛେ, ସେ ହେଉଛନ୍ତି ମା ବୃନ୍ଦାବତୀଙ୍କୁ ପୂଜା କରିବାର ନୀତି ନିୟମ। ମା ବୃନ୍ଦାବତୀଙ୍କୁ ଯଦି ଆପଣମାନେ ପୂଜା କରୁଛନ୍ତି ନା, ତାର ନୀତି ନିୟମ ନିହାତି ଜାଣି ରଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମା ବୃନ୍ଦାବତୀଙ୍କୁ ପୂଜା କରିବାର ନୀତି ନିୟମ ହେଉଛି, ମା ବୃନ୍ଦାବତୀଙ୍କୁ ଘର ଅଗଣାରେ ଓ ବାଲକୋନିରେ ସ୍ଥାପନ କରିପାରିବେ। ଘର ଅଗଣାରେ ରାମ ତୁଳସୀ ଓ ଶ୍ୟାମ ତୁଳସୀ ଉଭୟେ ପୂଜା କରିପାରିବେ। ବିଭିନ୍ନ ପ୍ରକାର ତୁଳସୀ ଥାନ୍ତି, କିନ୍ତୁ ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଏହି ଦୁଇ ପ୍ରକାର ତୁଳସୀ ଘରେ ପୂଜା ହୋଇପାରିବେ। ପୂର୍ବ ଦିଗରେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରି ପୂଜା କଲେ ବହୁତ ଶୁଭ ହୋଇଥାଏ। ପୂର୍ବ ଦିଗରେ ଅସୁବିଧା ଥିଲେ ଉତ୍ତର ଦିଗରେ ମଧ୍ୟ ମା ବୃନ୍ଦାବତୀଙ୍କୁ ସ୍ଥାପନା କରି ପୂଜା କରିପାରିବେ। ଏହି ଦୁଇ ଦିଗ ମା ବୃନ୍ଦାବତୀଙ୍କ ପୂଜା ପାଇଁ ଘର ପାଇଁ ସବୁଠାରୁ ଶୁଭ ହୋଇଥାଏ। ପୂଜା କରୁଥିବା ତୁଳସୀ ଗଛରୁ ପତ୍ର ତୋଳି ପୂଜା କରିବା ଉଚିତ ନୁହେଁ। ଯଦି ତଳେ ଆପେ ଆପେ ପୂଜା ଗଛରୁ ତୁଳସୀ ପତ୍ର ଖସି ପଡ଼ିଥିବ, ତାହେଲେ ସେହି ପତ୍ରକୁ ଆମେ ପୂଜାରେ ବ୍ୟବହାର କରିପାରିବା, କିନ୍ତୁ ପୂଜା କରୁନଥିବା ଅନ୍ୟ ତୁଳସୀ ଗଛରୁ ଆମେ ପତ୍ର ତୋଳି ନାରାୟଣ, କୃଷ୍ଣ ଏବଂ ଜଗନ୍ନାଥଙ୍କୁ ଭୋଗ ଲଗାଇ ପାରିବା। ତା ସହିତ ପୂଜା ହେଉନଥିବା ତୁଳସୀ ଗଛରୁ ପତ୍ର ତୋଳି ପ୍ରଭୁଙ୍କୁ ସଜେଇ ପାରିବା। ଜଳରେ ପକେଇ ଠାକୁରଙ୍କୁ ମଧ୍ୟ ଅର୍ପଣ କରିପାରିବା। ନ ଗାଧୋଇ କେବେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ତା ସହିତ ମଙ୍ଗଳବାର, ଗୁରୁବାର, ରବିବାର, ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଇତ୍ୟାଦି ଭଲମନ୍ଦ ଦିନରେ ମଧ୍ୟ ତୁଳସୀ ପତ୍ର କେବେ ତୋଳିବା ନାହିଁ। ତା ସହିତ ରାତିରେ କେବେ ତୁଳସୀ ପତ୍ର ତୋଳିବା ନାହିଁ। ତୁଳସୀ ଗଛରୁ ଶୁଖିଲା ତୁଳସୀ କାଠି ବନେଇ ବେକର ମାଳା କରି ପିନ୍ଧିପାରିବା। ବିବାହିତ ନାରୀମାନେ ତୁଳସୀ କାଠିରେ ସିନ୍ଦୁର ପିନ୍ଧିବା ଉଚିତ, କାରଣ ତୁଳସୀ କାଠି ବହୁତ ପବିତ୍ର ହୋଇଥାଏ। ଏହି କାଠିରେ ସିନ୍ଦୁର ପିନ୍ଧିଲେ ବହୁତ ଭଲ ହୋଇଥାଏ ଏବଂ ଶୁଭ ହୋଇଥାଏ।